ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱର୍ଗରୁ ଖସୁଛି ଶ୍ରୀକୃଷ୍ଣଙ୍କର ରହସ୍ୟମୟ ପଥର। ପୃଥିବୀ ହେଉଛି ରହସ୍ୟର ଗନ୍ତାଘର। ଏଠାରେ ଏପରି ଅନେକ ରହସ୍ୟମୟ ଜିନିଷ ରହିଛି ଯାହା ସମ୍ପର୍କରେ ଆଜି ବି ଖୁଲାସା ହୋଇପାରିନାହିଁ। ଏସବୁ ବିଷୟରେ ଆମେ କେବଳ ପୃଥି ପୁରାଣ ହିଁ ପଢ଼ିଛେ, ବେଳେବେଳେ ଏପରି କିଛି ରହସ୍ୟ ବସ୍ତୁର ଅସ୍ତିତ୍ୱ ଉପରେ ଆମର ସନ୍ଦେହ ମଧ୍ୟ ହୋଇଥାଏ। ଏହି ଆଧାରରେ ଆମେ ଆଜି ଜାଣିବା କିଛି ଚମତ୍କାରୀ ପଥର ସମ୍ପର୍କରେ। ତାର ନାଁ ରହିଛି କୃଷ୍ଣ ସ୍ପଟର ବଲ୍। ଦକ୍ଷିଣ ଭାରତ ଚେନ୍ନାଇର ମହାବଳିପୁରମ୍ଠାରେ ଏକ ବିଶାଳକାୟ ପଥର ରହିଛି, ଯାହାର ଇତିହାସକୁ ଆଜି ବି ସନ୍ଦେହ ଘରରେ। କାରଣ ଏହି ବିଶାଳକାୟ ପଥର ପାହାଡ଼ ଉପରେ ରହିଥିବା ବେଳେ 45 ଡିଗ୍ରୀ କୋଣର ରହିଛି, କିନ୍ତୁ ଏହା ଆଦୌ ଗଡ଼ୁ ନାହିଁ। ଫଟୋରେ ଆପଣମାନେ ଯେପରି ଦେଖୁଛନ୍ତି ଠିକ୍ ସେହିପରି ଭାବରେ ରହିଛି। ପଥର କୃଷ୍ଣାସ୍ ବଟର ବଲ୍ ଭାବରେ ଜଣାଶୁଣା। ବିଶ୍ୱାସ ରହିଛି ଯେ କୃଷ୍ଣଙ୍କର ପ୍ରିୟ ପୂଜନ ଲହୁଣୀର ପ୍ରତୀକ। ସ୍ୱୟଂ ସ୍ୱର୍ଗରୁ ହୋଇ ପଥର ଖସିଛି। ପଥରର ଆକାର 20 ଫୁଟ ଉଚ୍ଚ, 5 ମିଟର ଚଉଡ଼ା ରହିଛି, ଆଉ ଓଜନ ପାଖାପାଖି 250 ଟନ୍। ଏହାକୁ କୃଷ୍ଣସ୍ ବଟର ବଲ୍ ଅନେକ ସପ୍ତାହରୁ ସେହି ଗୋଟିଏ ସ୍ଥାନରେ ହିଁ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଚେନ୍ନାଇର, ଯେଉଁ ଦକ୍ଷିଣ ଭାରତ ଚେନ୍ନାଇର ମହାବଳିପୁରମ୍ଠାରେ ଏହା ବିଶାଳକାୟ ପଥର ରହିଛି, ଯାହା ସ୍ୱର୍ଗରୁ ଖସିଛି ବୋଲି ଲୋକଙ୍କ ମନରେ ରହିଛି, ଯାହା ବର୍ତ୍ତମାନ କେବେ ବି ସେଇଟା ଗଡ଼େ ନାହିଁ। ଯଦି ଆପଣ କେବେ ବି ବୁଲିବା ପାଇଁ ଯାଆନ୍ତି, ନିଶ୍ଚିତ ଭାବରେ ଏହି ଜାଗାକୁ ଯାଆନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।